ନା ନା ଏମିତି ହେଇପାରିବନି ଆସ ମୋ ସାଙ୍ଗରେ ଅଙ୍କଲ ଅଙ୍କଲ ଟିକେ ରହିଯା ଭାଉଜ ଆଜି ପାଇଁ ଆରମ୍ଭ କରିସାରିଲେଣି ତାଙ୍କୁ ସାରିବାକୁ ଦିଅନ୍ତୁ ଆପଣ ଆଗ ଖାଆନ୍ତୁ ଖାଇ ସାରିଲା ପରେ ଚିନ୍ତା କରିବେ ତାପରେ କହିବେ ଯାହା କରିବା କଥା କହିବେ ହଁ ଅଙ୍କଲ ବସନ୍ତୁ ଟିଭି ଦେଖନ୍ତୁ ତରଙ୍ଗରେ ଗୋଟେ ନୂଆ ସିରିଏଲ୍ ଆସିବ ଅନୁରାଧା ତାର ଟ୍ରେଲର ଦେଉଛି ଦେଖନ୍ତୁ ହଁ ମୁଁ ଅନୁରାଧା ଆରିଏନ୍ ଇଏ ହେଉଛି ଆମ କାହାଣୀ ଆଣ୍ଟି ଖାଇବା କେମିତି ଲାଗୁଛି ମା ଲକ୍ଷ୍ମୀଙ୍କ ହାତ ରନ୍ଧା ତ ଅଙ୍କଲ କାଲିଠୁ ଭାଉଜ ସବୁ କରିବେ ହେଲେ ରୋଷେଇ କରିବେନି ଏଇଟା ଫାଇନାଲ୍ ତ ମୋତେ କାହିଁକି ଧର୍ମ ସଙ୍କଟରେ ପକାଉଛୁ କହିଲୁ ତାର ଯାହା ଖୁସି ସେ ସେଇଆ କରୁ ରାତିର ସୁଆଦ ପାଇଛନ୍ତି ନା ସକାଳୁ ଉଠିକି ଧାଇଁଛନ୍ତି ଆହା ଆଣ୍ଟି କ'ଣ ଡାଇଲଗ ମାଇଲ ଅଙ୍କଲ ଏକା ଥରିକେ କ୍ଲିନ୍ ବୋଲ୍ଡ ହେଇଗଲେ କାହାର ହେବି ମୁଁ କଣ୍ଢେଇ କାହାର ହେବି ମୁଁ କଣ୍ଢେଇ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍